ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳ ହେଇଯାଇଛି, ମୁଁ ଆସିଯାଇଛି କିଚେନ୍କୁ। ଆଜି ଲଭିଜ୍ ଯାଇନି ସ୍କୁଲ। କାହିଁକି ଯାଇନି, ମୁଁ ଆଗକୁ ବ୍ଲଗ୍ରେ ଆପଣ ନିଶ୍ଚିନ୍ତ ଜଣାଇବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ, କମେଣ୍ଟ ମଧ୍ୟ କରିବେ, କାହିଁକିନା ଆପଣଙ୍କ କମେଣ୍ଟ ପଢ଼ିଲେ ଆମର ଇଣ୍ଟରେଷ୍ଟ ବଢ଼େ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ଏଠି ମୁଁ ଆସିଥିଲି, ଫାଷ୍ଟ କରିନେଉଛି ଏଠି ବିରି ଚାଉଳ। ମୁଁ କାଲି ରାତିଠୁ ବତୁରେଇ ରଖିଥିଲି, ତେଣୁ ଆଜି ମାନେ ପିଠଉରେ ହିଁ ଗୋଟେ ବ୍ରେକଫାଷ୍ଟ କରିବି। ଆଉ ବହୁତ ଟେଷ୍ଟି ଆଉ ବହୁତ ଇଜି ରେସିପି ଗୋଟେ। ଆଉ ଏଇଟା ଆମ ଘରେ ପ୍ରାୟ ହୁଏ, ମୁଁ ଆଗରୁ ବି ଆପଣଙ୍କ ସହ ସେୟାର କରିଛି, ଯେଉଁଟାକି ମାନେ ଟିକେ ପ୍ରୋସେସ୍ ଅଲଗା। ଏଠି ମୁଁ ବିରି ଚାଉଳକୁ ବାଟି ନେଉଛି। ଏଠି ବାପାଙ୍କ ପାଇଁ ମୁଁ ମାନେ ସଜ ବଟା ମାନେ କରିବି ପିଠା। ଆଉ କିନ୍ତୁ ପିଠଉ ବାସି ରହିଲେ ଓବିୟସଲି ଫୁଲିଲେ ଟେଷ୍ଟ ଲାଗେ ପିଠା, କିନ୍ତୁ ବାପା ଟିକେ ବାସି ପିଠଉ ଖାଇବେନି। ତେଣୁକରି ଆମର ଯେବେ ବି ମାନେ ବ୍ରେକଫାଷ୍ଟରେ ପିଠାର ଆଇଟମ୍ ହେବ, ତାହେଲେ ସେଇଦିନ ସକାଳୁ ମୋତେ ବାଟିବାକୁ ପଡ଼େ। ଯଦି ବାସି ପିଠଉ ରହିଲା, ତାହେଲେ ବାପାଙ୍କୁ ଆମେ ଦେଉନି ଖାଇବାକୁ। ସେଥିପାଇଁ ଏଠି ବାଟି ନେଉଛି। ସମସ୍ତେ ବ୍ରେକଫାଷ୍ଟ କରିବେ ଆଜି। ବାପା ମା' ଯାଇଛନ୍ତି ଫାର୍ମକୁ, ମାନେ 2-4 ଦିନ ହେଲାଣି ଡେଲି ରାତିରେ ଯାଉଛନ୍ତି, ସକାଳୁ ଆସୁଛନ୍ତି। ବାପା ଅଫିସ୍ କରିବେ। ଆଉ ବାସ୍, କାହିଁକିନା କହୁଥିଲି ମୁଁ, ହାତୀ ପଶିକି ଆମ ଫାର୍ମ ପୁରା ବହୁତ ନଷ୍ଟ କରିଦେଇଛି। ଏବେ ରାତିରେ ଟିକେ ରହୁଛନ୍ତି, ବହୁତ ଜଣ ବି ରହୁଛନ୍ତି, କାହିଁକିନା ସେଠି ଜଗାଜଗି କରୁଛନ୍ତି। ଆଉ ହାତୀ ତ କହନ୍ତିନି, ହାତୀ ମଣିଷ ମାରିଦେବ, କିନ୍ତୁ ହାତୀ କିଛି କରିହେବନି, ନହେଲେ ଗଭର୍ଣ୍ଣମେଣ୍ଟ ଜେଲ୍ ହେଇଯିବ। ତେଣୁକରି ତାକୁ ତ କିଛି କରିହେବନି। ଆଉ ସିଏ ଥରେ ଦୁଇଥର ଭାଙ୍ଗି ସାରିଲାଣି, ତେଣୁକରି ଆଉଥରେ ଭାଙ୍ଗିକି ପଶିଯିବ ଆମ ଫାର୍ମ ହାଉସ୍କୁ। ପୁରା ଏତେ ସୁନ୍ଦର ହେଇଥିଲା ଏବେ, କାହିଁକିନା 4-5 ବର୍ଷ ହେଲାଣି ହାତୀ ଜମା ବି ଆସୁନଥିଲା ସୋଲାର ପାଇଁ, ସୋଲାର କରେଣ୍ଟ ପାଇଁ। ଆଉ ଏବେ କିନ୍ତୁ ତାକୁ ମାନୁନି, କ'ଣ ପ୍ରୋବ୍ଲେମ୍ ହେଉଛି, ସେ ପୁରା ପଶିକି ପୁରା ବହୁତ ଜାଗା ପାଚେରୀ ଭାଙ୍ଗି ଦେଇଛି। ସେଥିପାଇଁ ଟିକେ ଜଗିକି ସମସ୍ତେ ରହୁଛନ୍ତି। ବାପା ସେଥିପାଇଁ ଟିକେ ଯାଉଛନ୍ତି, କାହିଁକିନା ନିଜ ଫାର୍ମ ହାଉସ୍ ନିଜେ ଟିକେ ନ ରହିଲେ ନିଜକୁ ଶାନ୍ତି ଲାଗିବନି, ଯେତେ ଲୋକ ରହିଲେ ବି। ଆଉ ସେଥିପାଇଁ ତାଙ୍କର ବି, ବାପା ରହିଲେ ତାଙ୍କର ବି ଇଣ୍ଟରେଷ୍ଟ ହେବ। ରାତି ସାରା ବୁଲାବୁଲି କରୁଛନ୍ତି ଫାର୍ମ ହାଉସ୍ରେ, ଯେମିତିକି ମାନେ ହାତୀକୁ ନ ଆସିବ। ବାଣ ଫୁଟେଇବା, ତାପରେ ଗାଡ଼ି ବୁଲୁଛି ରାତି ସାରା, ମାନେ ମଝି ମଝିରେ ଉଠିକି ବହୁତ କଷ୍ଟ ସମସ୍ତେ କରୁଛନ୍ତି। କାହିଁକିନା ପାଚେରୀ ହେଇଗଲା ପରେ ଟିକେ ଡର କମିଯିବ, ପାଚେରୀ ନ ହେବା ଯାଏ ଏମିତି ପ୍ରୋବ୍ଲେମ୍ ଚାଲିବ। ଆଉ ସେଥିପାଇଁ 4-5 ଦିନ ହେଲାଣି ବହୁତ ଟେନସନ୍ରେ ଚାଲିଛି ଆମର ସବୁ। ଏପଟେ ମୁଁ କରିନେଉଛି ମୋର ପିଠା ପାଇଁ ସବୁ ମାନେ ପରିବା ଚପ୍ କରିନେଇଛି। ଆଉ ପିଠଉରେ ମୁଁ ଟିକେ ସୋଡ଼ା ଗୋଳେଇକି ତାକୁ ରେଡ଼ି କରିନେଇଛି। ଏପଟେ ପିଆଜ ବହୁତ ସାରା ପଡ଼ିବ, ବେଶୀ ଛୋଟ ଛୋଟ ପିସ୍ କରିନି, ମଝି ମଝି ପିସ୍ କରିଛି। ଆଉ କଞ୍ଚା ଲଙ୍କା, କାହିଁକିନା ରାଗ ଲାଗିଲେ ହିଁ ଟେଷ୍ଟ ଲାଗିବ ପିଠା। ଆଉ ଧନିଆ ପତ୍ର ପଡ଼ିବ ହିଁ ପଡ଼ିବ, ଯେତେ ଆପଣ ଧନିଆ ପତ୍ର ପକାଇବେ ସେତିକି ଭଲ ଲାଗିବ। ଏଠି ସବୁ ଚପ୍ କରିନେଇଛି ମୁଁ, ପିଠରେ ସବୁ ଗୋଳେଇ ନେବି। ଆଜି ପ୍ରେସରରେ କରିବି, ଆକୁ ପ୍ରେସର ପିଠା ବି କୁହାଯାଏ। ଆଉ ପୁରା କେକ୍ ଭଳିଆ ହେବ, ବହୁତ ଟେଷ୍ଟି ଲାଗେ। ଆଉ ବାସ୍, ଏଇ ପିଠରେ ଏବେ ଗୋଟେ ଛୁଙ୍କ କରିନେବା ଟେଷ୍ଟ ମାନେ ବଢ଼ିବା ପାଇଁ। ଏଠି ସବୁ ପରିବା ମୁଁ କାଟିଛି, ବିନ୍ସ, ଆଳୁ, ଗାଜର ଆଉ ଫୁଲକୋବି। ମୋ ପାଖେ ଏତିକି ହିଁ ଥିଲା। ଆପଣ ତ ଏବେ ଶୀତ ଦିନେ ସବୁ ମିଳୁଛି, ପିଆଜ ସଣ୍ଡା ହେଲା, ମଟର ଛୁଇଁ ହେଲା, କର୍ନ ହେଲା, ଆପଣ ଯାହା ବି ପକାଇ ପାରିବେ, ଟେଷ୍ଟ ଲାଗିବ ଏଥିରେ। ଯେତେ ସାରା ଭେଜିଟେବୁଲ୍ସ ବହୁତ କ୍ୱାଣ୍ଟିଟିରେ ପକାଇବେ, ହେଲ୍ଦି ହେବ ଆଉ ଟେଷ୍ଟ ବି ଲାଗିବ। ଆଉ ମେନ୍ ପିଆଜ ଏତେ ପକାଇବେ, ସେତିକି ଟେଷ୍ଟ ଲାଗିବ, କାହିଁକିନା ପିଆଜର ମିଠା ଯେଉଁ ମିଠାସଟା, ତାକୁ ପିଠାରେ ବହୁତ ଟେଷ୍ଟ ବଢ଼େଇ ଦିଏ। ଏଠି ମୁଁ ଲୁଣ ତ ଆଗରୁ ଗୋଳେଇକି ରଖିଥିଲି ପିଠଉରେ, ଜଷ୍ଟ ପରିବାକୁ ଦେଖିକି ମୋର ଲୁଣ ଆଡ଼୍ କରିନେଲି। ଆଉ ଟିକେ ମୁଁ କହୁଥିଲି, ସୋଢ଼ା ବି ଆଡ଼୍ କରି ଆଗରୁ ଫେଣ୍ଟିକି ପିଠଉକୁ ରଖିଦେଇଥିଲି ସେଥିପାଇଁ, କାହିଁକିନା ସଫ୍ଟ ପୁରା କେକ୍ ଭଳିଆ ପିଠା ହେବ। ତା ସହିତ ଗୋଟେ ଟେଷ୍ଟି ଚଟଣି କରିବି। ତା ପୂର୍ବରୁ ମୁଁ ଆକୁ ଟିକେ ଛୁଙ୍କ ମାରିଦେଉଛି ଟେଷ୍ଟ ପାଇଁ। ନ ମାରିଲେ ବି କିଛି ମାନେ ଫରକ ପଡ଼ିବନି, କିନ୍ତୁ ଟିକେ ଯଦି ଆପଣ ଚାହୁଁଛନ୍ତି ଟେଷ୍ଟି କରିବା ପାଇଁ, ଚଟପଟା କରିବା ପାଇଁ, ଏଠି ମୁଁ ଟିକେ ବୁଟ ଡାଲି, ସୋରିଷ ଟିକେ ଫୁଟେଇ ନେଇଛି ଆଉ ଟିକେ ଭୃସଙ୍ଗ ପତ୍ର, ବାସ୍ ଗୋଟେ ଚାମଚ ତେଲରେ ଆକୁ ଛୁଙ୍କ ମାରି ଦେଇଛି, ଯେଉଁଟାକି ଆର ଟେଷ୍ଟ ପୁରା ଡବଲ୍ ହେଇଯିବ, ଭଲ ଲାଗେ। ବାସ୍, ଏପଟେ ତାକୁ ଏବେ ପ୍ରେସରରେ ବସେଇବି। ମୁଁ ଆଗରୁ କରେଇରେ ଆପଣଙ୍କ ସହିତ ସେୟାର କରିଛି। କରେଇରେ କଲେ କ'ଣ ହୁଏ, ଦୁଇ ପଟ ପୋଡ଼ ପୋଡ଼ ହେଇକି ବାହାରିବ, କିନ୍ତୁ ପ୍ରେସରରେ କଲେ ଗୋଟେ ପଟ ପୋଡ଼ ପୋଡ଼ ହେବ, କିନ୍ତୁ ଆର ଗୋଟେ ଅଲଗା ଟେଷ୍ଟ ଆସେ। ମାନେ ସିଝିକି ହୁଏ ପ୍ରେସରରେ, ତାର ବଢ଼ିଆ ଟେଷ୍ଟ, ଗୋଟେ ବାସ୍ନା ଭଲ ଆସେ। ସେଥିପାଇଁ ମୁଁ ମାନେ ବେଳେବେଳେ ଆମେ ଏମିତି ପ୍ରେସରରେ କରିନେଉ। ଆଉ ଏଠି ମୁଁ ସବୁଯାକ ସୋରିଷ ତେଲ ପକାଇଲି। ସୋରିଷ ତେଲରେ ଏଇଟା କରିବେ, ଏଇଟା କି ଭଲ ଲାଗେ। ଆପଣ ଚାହିଁଲେ ରିଫାଇନ୍ ତେଲ ବି କରିହେବ, କିନ୍ତୁ ସୋରିଷ ତେଲ ଟେଷ୍ଟଟା ଭଲ ଲାଗେ। ଆଉ ମୁଁ ବେଳେବେଳେ ଘିଅରେ କରିନିଏ। ଘିଅରେ କଲେ କ'ଣ ହୁଏ ନା, କୁହୁଳି ଯାଏ, ତଳ ଟିକେ ମାନେ ପୋଡ଼ିଲା ଭଳିଆ ହେଇଯାଏ। ସେଥିପାଇଁ ସୋରିଷ ତେଲରେ ମୋତେ ଲାଗେ ବଢ଼ିଆ କଲର୍ ବି ଗୋଟେ ପୋଡ଼ ପୋଡ଼ ତଳର ଆସେ ଆଉ ଟେଷ୍ଟ ବି ଭଲ ଆସେ ତା'ର। ସେଥିପାଇଁ ମୁଁ ଏଠି ବସେଇନେଲି। ଆଉ ଏଠି ଏବେ ସିମ୍ ଫାଷ୍ଟ ଟିକେ ହାଇ ଫ୍ଲେମ୍ କରିଥିଲି, ତାପରେ ସିମ୍ କରିନେଇକି ବସେଇନେଲି। ହୁଇସିଲ୍ ଆପଣ ଚାହିଁଲେ କାଢ଼ି ନେବେ, ସିମ୍ ସିମ୍ରେ ହେବ। ମୁଁ ସେମିତି ଲଗେଇ ଦେଇଛି। ବେଳେବେଳେ ସିଟି ବି ମାରିଦିଏ, କିନ୍ତୁ କିଛି ଟେନସନ୍ ହେବାର ନାହିଁ, ଜଲ୍ଦି ସିଝିଯିବ। ଆଉ କାହିଁକିନା ମୋଟା ହେଇକି ଟିକେ ହେଉଛି, ତେଣୁକରି ମୁଁ ହୁଇସିଲ୍ ଦେଇଦେଇଛି ସେମିତି। ତାପରେ ଏପଟେ ଆମର ଚାହା ଟାଇମ୍ ହେଇଥିଲା। ମା ନାହାନ୍ତି, ମା ଆସିଯିବେ ମାନେ 8:30 ଭିତରେ, ଅଫିସ୍ ବାପାଙ୍କର ଅଛି। ଆଉ ତା ପୂର୍ବରୁ ଆମେ ଆଣ୍ଟିଙ୍କ ମୋର ପିଇ ନେଇଥିଲୁ ଆମର ଚାହା। ଏଠି ମୋର ଟି କର୍ଣ୍ଣର, ଯେଉଁଠିକି ମୋର ସବୁ ଚାହା ଜିନିଷ ମୁଁ ଡ୍ର ରଖିଥାଏ, ଯେଉଁଟାକି ଗ୍ୟାସ୍ ତଳେ ହିଁ ଅଛି। ମାନେ ଅମୁଲ, ଚିନି, ଚାହା, ଏଠି ଗୁଡ଼, ବାପାଙ୍କର ଟି ହୁଏ, ଗୁଡ଼ ପଡ଼େ। ଆଉ ଗୋଲମରିଚ ଗୁଣ୍ଡ ହେଲା, ବିସ୍କୁଟ୍ ମିକ୍ସଚର୍ ହେଲା, ମାନେ ଚାହା ପାଇଁ ଯାହା ଯାହା ଦରକାର ଏଇ ଡ୍ର ଖୋଲିବେ, ସବୁ ପାଇଯିବେ। ଏମିତି ରଖିଲେ କ'ଣ ନା ନିଜକୁ ଇଜି ହୁଏ। ଆପଣଙ୍କର ଆପଣ ନିଜେ ଘରେ ନାହାନ୍ତି, ଜଣେ ଚାହୁଁଛି କରିବା ପାଇଁ, ବାସ୍ ଏଇ ଡ୍ର ଖୋଲ, ସବୁଯାକ ପାଇଯିବ। କହିଦେଲେ ସେ ବୁଝିଯିବ, ସବୁ ଜିନିଷ ଥୁଆ ହେଇଛି ଗୋଟେ ଜାଗାରେ। ସବୁ ଜିନିଷକୁ ଏମିତି ସିଙ୍କ୍ରୋନାଇଜ୍ ମାନେ ସାଇଜ୍ରେ ରଖିଲେ ନିଜ ପାଇଁ ଇଜି, ସମସ୍ତ ପାଇଁ ଘରର ଇଜି। ଆଉ ବାସ୍ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେଲି ମୁଁ ଆସିକି ଚାହା ପିଇକି ଗୋଟେ ଚଟଣି, ଯେଉଁଟାକି ମାନେ ଏଇ ପିଠାରେ ମେନ୍ କରି ବହୁତ ଟେଷ୍ଟି ଲାଗେ। ଏଇ ମାନେ ପୁରା ଏମିତି କରିବେ, ବହୁତ ଟେଷ୍ଟି ଲାଗେ। ଏଠି ଟମାଟୋ ନେଇଯାଇଛି, ଅଳ୍ପ ପିଆଜ, ରସୁଣ ବହୁତ ସାରା ନେଇଛି, ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏଠି ମୁଁ 2ଟା ଟମାଟୋ ନେଇଛି ଆଉ ମୁଠାଏ କେତେ ଧନିଆ ପତ୍ର। ଧନିଆ ପତ୍ର ଯେତେ ପକାଇବେ ଏତେ ଭଲ ଲାଗିବ। ଆଉ ରସୁଣ 7-8 ପାଖୁଡ଼ା ନେଇଛି, ଆଉ ଅଧା ଅଧା ଗୋଟେ ହାଫ୍ ପିଆଜ ନେଇଛି। ଆଉ ଏଥିରେ ମୁଁ ଟିକେ ମିଠାସ ପାଇଁ ପକାଇବି କ'ଣ, ଆଗକୁ ଚାଲନ୍ତୁ ଦେଖେଇବି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ କିଛି ନୁହଁ, ସିମ୍ପଲ୍। ଆଉ ଅବଭିୟସଲି କଞ୍ଚା ଲଙ୍କା ତ ପଡ଼ିବ ରାଗ ପାଇଁ। ଚଟଣି ଯେତିକି ଚଟପଟା, ମାନେ ରାଗ, ଲୁଣ ଆଉ ଖଟା ଯେତିକି ମାନେ ସମାନ ପରିମାଣରେ ସବୁ ଜିନିଷ ହେଲେ ଚଟଣିର ଟେଷ୍ଟଟା ଆସେ। ଆକୁ ମୁଁ ତେଲ ପକାଇ ଗୋଟେ ଚାମଚ ହାଲକା କରି ଭାଜି ନେବି ଆଗ। ଆଉ ଆର କଞ୍ଚା ଚଟଣିଟା ବି ଭଲ ଲାଗେ, ଯେମିତିକି ଟମାଟୋ, ରସୁଣ, ଧନିଆ ପତ୍ରର ତାର ଗୋଟେ ଅଲଗା ଫ୍ଲେଭର୍, ଅଲଗା ଟେଷ୍ଟ। କିନ୍ତୁ ବାପା ତ କଞ୍ଚା ଜିନିଷ କିଛି ଖାଇବେନି, ସେଥିପାଇଁ ତାଙ୍କୁ ସବୁବେଳେ ମୁଁ ଭାଜିକି ହିଁ କରେ। ଏଠି ଟିକେ 2ଟା ଖଜୁରୀ ଆଡ଼୍ କରିଛି। କାହିଁକି ଆଡ଼୍ କରିଛି ନା ମୁଁ ପ୍ରାୟ ଏଇ ଟମାଟୋ ବହୁତ ଖଟା, ଦେଶୀ ଟମାଟୋଟା, ଆଉ ସେଥିପାଇଁ ଟିକେ ମାନେ ମିଠାଳିଆ, ସ୍ଲାଇଟ୍ ମିଠା ଲାଗିଲେ ଆମ ଘରେ ସବୁ ଭଲ ପାଆନ୍ତି ଖାଇବା ପାଇଁ। ମୁଁ ବେଳେବେଳେ ଚିନି ହାଫ୍ ଚାମଚ ଆଡ଼୍ କରିଦିଏ, କିନ୍ତୁ ଆଜି ଭାବିଲି ଖଜୁରୀଟା ତ ନ୍ୟାଚୁରାଲ୍ ମିଠା ଦେବ, ତେଣୁକରି 2ଟା ଖଜୁରୀ ଏଠି ଆଡ଼୍ କରିନେଇଛି ମଞ୍ଜି ଛଡ଼େଇକି। ବାସ୍, ଧନିଆ ପତ୍ର ଗୋଟେ ମୁଠା, ସବୁକୁ ଭଲ ଭାବରେ ଭାଜି ନେଇକି ୟାକୁ ଏବେ ଥଣ୍ଡା ହେଇଗଲା ପରେ ଟିକେ ହାଲକା ପାଣି ଦେଇଦେବି। ପୁରା ବହଳିଆ ଚଟଣି ଭଲ ଲାଗିବନି, ଟିକେ ସ୍ଲାଇଟ୍ ପାଣିଆ ଥିବ, ଭଲ ଲାଗେ ଖାଇବାକୁ। ଡିପ୍ କରିକି ପିଠା ବୁଡ଼େଇ ବୁଡ଼େଇ ଖାଇବେ। ସେଥିପାଇଁ ଏଠି ମୁଁ ହ୍ୱାଇଟ୍ ସଲ୍ଟ ପକାଇଥିଲି ବା ନର୍ମାଲ୍ ସଲ୍ଟ ପକାଇଥିଲି। ତାପରେ ଏଠି ବ୍ଲାକ୍ ସଲ୍ଟ ଟିକେ ପକାଇ ଦେଉଛି ଟେଷ୍ଟ ପାଇଁ, ଭଲ ଲାଗେ। 2ଟାକ ଲୁଣ ଆଡ଼୍ କଲେ ଭଲ ଲାଗେ। ବାସ୍, ତ ମୋର ତାକୁ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡ କରିନେବି। ତା ପୂର୍ବରୁ ଏଠି ରେଡ଼ି କରିନେଉଛି ମୋର ଗୋଟେ ମାନେ ଛୁଙ୍କ। ଆ ପାଇଁ ବି ଗୋଟେ ଛୁଙ୍କ ଦେବି, କାହିଁକିନା ଚଟଣି ସିମ୍ପଲ୍ ଅପେକ୍ଷା ଟିକେ ତ ଭଲ ଲାଗିବ, ଚଟପଟା ଲାଗିବ। ସେଥିପାଇଁ ନର୍ମାଲ୍ ସୋରିଷ ଆଉ ଭୃସଙ୍ଗ ପତ୍ରର ଗୋଟେ ଛୁଙ୍କ ଦେବି ଗୋଟେ ଚାମଚ ତେଲରେ ହିଁ। ଏଠି ମୋର ଥଣ୍ଡା ହେଇଗଲା ପରେ ମୁଁ ଚଟଣିକୁ ବାଟିକି ବାହାର କରିନେଇଥିଲି। ଆଉ ବାସ୍, ତା ଛୁଙ୍କଟା ମୋର ରେଡ଼ି କରିନେଉଛି ଏଠି। ତାକୁ ଆଡ଼୍ କରି ଗୋଳେଇକି ରଖିଦେବି, ମୋର ଚଟଣି ରେଡ଼ି। ଆଉ ଚଟଣି ମୁଁ କରିସାରିଲା ପରେ ନିଜେ ଟେଷ୍ଟ କରିନିଏ ସବୁ ଠିକ୍ଠାକ୍ ଅଛି କି ନାହିଁ, ଯେମିତିକି ଲୁଣ ହେଲା, ମିଠା ହେଲା, ରାଗ ହେଲା। କାହିଁକିନା ସବୁ ଠିକ୍ ଲାଗିଲେ ହିଁ ଭଲ ଲାଗେ। ଯଦି ବି କିଛି ମାନେ ଲାଗିବ କି ଆପଣଙ୍କୁ କମ୍ କି ଲୁଣ ଅଧିକା ହେଇଯାଇଛି କି କମିଯାଇଛି, ଆପଣ ଚାହିଁଲେ ତାକୁ ବାଲାନ୍ସ କରିପାରିବେ। ସେଥିପାଇଁ ଟିକେ ଟେଷ୍ଟ କରିଦେଲେ ଭଲ। ମୁଁ ତାର ସବୁ ଟେଷ୍ଟ କରିଦେଇଥିଲି ତ ସବୁ ଠିକ୍ଠାକ୍ ଥିଲା। ମୋତେ ଟିକେ ଲୁଣ, ଖାଲି ବ୍ଲାକ୍ ସଲ୍ଟ ଆଉ ଟିକେ ଆଡ଼୍ କଲି। ବାସ୍, ଏପଟେ ମୋର ପିଠାକୁ ମୁଁ ବାହାର କରିନେଇଥିଲି। ପ୍ରାୟ 50 ମିନିଟ୍ରୁ 55 ମିନିଟ୍ ମୁଁ ବସେଇଥିଲି। ଏଇଟା ଆପଣଙ୍କ ଥିକନେସ୍ ଉପରେ ଡିପେଣ୍ଡ କରେ, ମାନେ ଆପଣ କ୍ୱାଣ୍ଟିଟି କେତେ ପିଠଉ ଦେଇଛନ୍ତି। ବହୁତ ସାରା ଦେଲେ ତ ଟାଇମ୍ ଲାଗିବ, ଛୋଟ କରି କରିବେ ଜଲ୍ଦି ହେଇଯିବ, ମାନେ 45ରୁ 50 ମିନିଟ୍ ଭିତରେ ହେଇଯିବ। ମୋର ଟିକେ ମୋଟା ହେଇଥିଲା। ଏଠି ବାପା ମା ସବୁ ପଳେଇ ଆସିଲେଣି, ଟାଇମ୍ ହେଇଗଲାଣି। ମୁଁ ତରତର ହେଇ ଗରମ ଗରମ ପ୍ରକୁ ଥଣ୍ଡା ହେଇଗଲେ ବଢ଼ିଆ ଭାବରେ ଡିମୋଲ୍ଡ ହେଇଯାଏ, ମାନେ କାଢ଼ି ହେଇଯାଏ। କିନ୍ତୁ ତରତର ହେଇ କାଢ଼ି ଦେଇଥିଲି, ଠାକୁରଙ୍କୁ ଡାକିକି ହେଇଯାଇଥିଲା। ଆଉ ବାସ୍, ଦେଖନ୍ତୁ, ପଛପଟେ ବି ପରଫେକ୍ଟଲି ମୋର ହେଇଛି, ମାନେ ପୋଡ଼ିନି, ଲାଲ ହେଇକି ହେଇଛି। ଆଉ ବାସ୍, ତାକୁ କାଟିଦେବି। ବାପା ଆଉ ମାଆଙ୍କ ସହିତ ବଡ଼ ଶ୍ୱଶୁର ମୋର, ବଡ଼ ଶାଶୁ, ତାଙ୍କୁ ପାରାଦୀପ ବାପା ବୋଉ ଡାକୁ, କାହିଁକିନା ସେ ପାରାଦୀପରେ ରହୁଥିଲେ, ସେଥିପାଇଁ ସିଏ ବି ଯାଇଥିଲେ। କାହିଁକିନା ସିଏ ବି ଶୁଣିକି ହାତୀ କଥା ବହୁତ ବ୍ୟସ୍ତ ହେଇ ପଡ଼ିଲେ, କହିଲେ ଯିବା। କାଲି ରାତିଠୁ ଯାଇଥିଲେ ସାଙ୍ଗ ହେଇକି, ଆଉ ଆଜି ସବୁ ଆସିଛନ୍ତି। ଆଉ ମୁଁ ସେ କହିଲି, ବସନ୍ତୁ, ମୁଁ ପିଠା କରିଛି, ସାଙ୍ଗ ହେଇ ଟିକେ ଟିକେ ଖାଇ ନେବେ। ଏଠି ବାପା, ଦି ବାପା ଆଉ ହଜବେଣ୍ଡ ସବୁ ଖାଇ ନେଇଥିଲେ ବସିକି କଥାବାର୍ତ୍ତା ହେଇକି। ତାପରେ ଆମେ ଲଭିତକୁ ନେଇକି ଯିବୁ ସାଙ୍ଗେ ସାଙ୍ଗେ ସ୍କୁଲ। ମୁଁ ବି ସେଇଠି ପିଠା ଖଣ୍ଡେ ଖାଇ ନେଇଥିଲି ଆଉ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ମାନେ ଡି ଏ ଭି ସ୍କୁଲ ଯିବା ପାଇଁ, ଲଭିତର ଯେଉଁ ୟୁକେଜି ପାଇଁ କହୁଥିଲି। ବାସ୍, ସେଠି ତାର ଆଜି ଅଛି କାଉନସିଲିଂ ଇଣ୍ଟରଭ୍ୟୁ। ସେମିତି କିଛି ନାହିଁ, ଯଦି ହେବ ହେବ, ନହେଲେ ନାହିଁ। ଅଲରେଡ଼ି ତ ଆମକୁ ଡିଏଭିରେ ସିଟ୍ ମିଳିଯାଇଛି, ଏଲ୍ ଆର୍ ଡିଏଭିରେ। ବାସ୍, ଖାଲି ସେଇ ରୋଡ଼ ପାଇଁ ହିଁ ଟିକେ ଆମେ ଟେନସନ୍ ନେଇକି ଭାବୁଛୁ, ଯଦି ହେବ ଏଠିକି ଟ୍ରାନ୍ସଫର୍ କରିନେବୁ। ଏଠି ତ ବହୁତ ଛୁଆ ପକାଇଛନ୍ତି, ମିଳିବା କଷ୍ଟ, ଦେଖାଯାଉ। ମିଶାମିଶି ଶାଗ ଆସିଛି। ଏଇଟା ହେଉଛି ମିଶାମିଶି ଶାଗ। କ'ଣ କ'ଣ ମିଶିଛି କହିଲା ଆଣ୍ଟି? ମିଶିଛି। ଇଏ ହେଉଛି ଖଡ଼ା। ଖଡ଼ା ଶାଗ। ହଁ। ତାପରେ ଇଏ ହେଉଛି କାନସିଡା। କାଲସିଟା ମୁଁ ଜାଣିନି ତାହେଲେ। କାନସିଡା ଆକୁ ଗୋଟେ କ'ଣ ଶାଗ। କହନ୍ତି, ଏ ଯେଉଁ ଚଢ଼େଇ ଗୁଡ଼ି ନା କ'ଣ କହନ୍ତି ବୋଧେ। କାନସିଡା ଶାଗ ଆଉ କୁଇଲି ଶାଗ। ଆଉ କ'ଣ କୋଶଳା ବି ଆସିଛି, କୋଶଳା। ଶାଗ, କୋଶଳା। କଳମ ଶାଗ, କଖାରୁ ଶାଗ। ଏଇଟା ହେଉଛି କରକତିଆ। ପର୍ବତିଆ, କର୍କତିଆ, ପର୍ବତିଆ ସବୁ ଆସିଛି ଆମ ବିଲରୁ। ଆଉ ଇଏ କ'ଣ? ଇଏ କିଛି ବାଇଗଣ, ଟମାଟୋ କ'ଣ ମା? ଟମାଟୋ କଣ ଏତିକି ଆସିଛି? ଟମାଟୋ ଏତିକି ଆସିଛି। ଏଇଟା ପୋଡ଼ା ହେଇଛି। ଚାଲନ୍ତୁ, ଲଞ୍ଚ ଟାଇମ୍ ହେଇଯାଇଛି। ଏଠି କଖାରୁ ଫୁଲ ଚାରୋଟି ଆସିଛି, ଯେଉଁଟାକି ହେବ ବରା। ହଜବେଣ୍ଡ ଭଲ ପାଆନ୍ତି ବହୁତ, ତାଙ୍କ ପାଇଁ ଏଇଟା କରିନେବି ବରା। ମୁଁ ସେଠି ମସଲା ଫସଲା ରେଡ଼ି କଲିଣି। ଆଜି ହେବ ବେସନ ତରକାରୀ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଲଞ୍ଚ। କ୍ଷୀର ଫୁଟିଗଲା ପରେ ଜଷ୍ଟ ଡାଲି ବସେଇବି। ସକାଳେ ଟାଇମ୍ ହେଲାନି ଆଉ ଡ୍ରାଏ ଫ୍ରୁଟ୍ସ ଖାଇବାକୁ, ଖାଇନୁ। ସନ୍ଧ୍ୟାବେଳେ ଖାଇବୁ, ଆଉ କ'ଣ କରିବି? ଫ୍ରିଜରେ ଥାଉ। ଆମେ ପଳେଇ ଆସିଥିଲୁ, ଲଞ୍ଚ ଟାଇମ୍ ହେଇଯାଇଛି। ଟିକେ ରେଷ୍ଟ ନେଇ ବସିକି କଥାବାର୍ତ୍ତା ହେଇକି, ଲଭିତ ତ ଯାହା ଇଣ୍ଟରଭ୍ୟୁ ଦେଲା କୁହନ୍ତୁନି। ତାଙ୍କୁ ପୁରା କହିଦେଇଛି, ପୁରା ଆମ ଫ୍ୟାମିଲି ବିଷୟରେ ପୁରା ଗପି ଦେଇକି ଆସିଛି। ଆଉ ଲାଷ୍ଟକୁ ଗୋଟେ କୋଶ୍ଚିନ୍ ପଚାରିଥିଲେ ରେନି ସିଜିନ୍ ବିଷୟରେ, ସେ କିଛି ନାହିଁ, ସମର ସିଜିନ୍ କଥା ଗପି ଦେଇକି ଆସିଛି। ଗୋଟେ ଭୁଲ କରିଦେଲା, ଆଉ ସବୁ ନହେଲେ ପ୍ରେୟାର ରାଇମ୍ସ ସବୁ ପଚାରିଲେ, ସବୁ ଠିକ୍ଠାକ୍ କହିଲା। କିନ୍ତୁ ତାର ତ ପାଟି ଲାଗୁଛି, ଯାହା ସେ ବୁଝିଥିବେ। ଆଉ ବାସ୍, ଏଠି ଲଞ୍ଚ ଟାଇମ୍ ହେଇଯାଇଛି। ଆମେ ତ ଆଗରୁ ପଳେଇ ଆସିଥିଲୁ, ଟିକେ ଟାଇମ୍ ରେଷ୍ଟ ନେଇକି ବାସ୍ ଲଞ୍ଚ ଟାଇମ୍ ପାଇଁ ଏଠି ଆସିଛି। ଫାର୍ମରୁ କିଛି ଶାଗ ଆସିଥିଲା, ଭାବିଲି ସେଇଟାକୁ ମିଶାମିଶି ଶାଗ, ତେଣୁ ତାକୁ ଭଜା ହେଇଯିବ ଗୋଟେ। ତା ସହିତ ଆମେ ଆଜି କଥା ହେଇଥିଲୁ ବେସନ ତରକାରୀ କରିନେବା। ଆଉ କୁଆଡ଼େ ଗୋଟେ ଯାଇଥିଲେ, ଆସିକି ରୋଷେଇ କରିବାକୁ ପ୍ରକୃତରେ ଇଚ୍ଛା ହୁଏନି। ମାନେ କୁଆଡ଼େ ଯଦି ରୋଡ଼ରେ ଯାଇଥିବ, ଗାଡ଼ିରେ ବସି ବସି ଆସିଥିବ, ଅଳ୍ପ ବାଟ ଅବଶ୍ୟ ଯାଇଥିଲୁ, କିନ୍ତୁ ଗୋଟେ କେମିତି ମାନେ ଭଲ ଲାଗେନି, ଲେଜି ଲେଜି ଲାଗେ। ଟିକେ ବସିଲା ପରେ ହିଁ ଇଚ୍ଛା ହୁଏ। ତେଣୁ ଟିକେ ଆସି ରେଷ୍ଟ ନେଇକି ତାପରେ ଆରମ୍ଭ କରିଥିଲି ମୋର ରୋଷେଇ। ମା ଏଠି ମୋତେ ବି ହେଲ୍ପ କରୁଛନ୍ତି। ଆଜି କରିବୁ ବେସନ ତରକାରୀ, ଯେଉଁଟାକି ମୁଁ ଆଗରୁ ବି ଥରେ ସେୟାର କରିଛି, ଥରେ ଦୁଇଥର, ବହୁତ ଥର ସେୟାର କରିଛି। ମାନେ ଆମ ଘରେ ଏଇଟା ଗୋଟେ ସମସ୍ତେ ଭଲ ପାଆନ୍ତି ଯେଉଁ ତରକାରୀ, ସେଇ ଟାଇପ୍ର ତରକାରୀ। ମାନେ ଏଇଟା ହେଲେ ସବୁ ଖୁସିରେ ଖାଇଦେବେ। ଆଉ ମୁଁ ତ ଆଗରୁ ଝିଅ ଟାଇମ୍ରେ ବେସନ ତରକାରୀ ଖାଉନଥିଲି, ନିଜେ କଲା ପରେ ସବୁ ଜିନିଷ କହନ୍ତିନି ଖାଇ ଖାଇଯାଏ। ଏଠି ତେଲରେ 2ରୁ 3 ଚାମଚ ଆଡ଼୍ କଲି ତେଲ। ତେଲ ଟିକେ ଅଧିକା ପକାଇଲେ ବେସନ, ଏଇଟା ମୁଁ ଜନ୍ତା ହେଉଛି, ଜନ୍ତା ବେସନ ତରକାରୀ ହେବ। ତେଲରେ ପଡ଼ିଛି ଅଦା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ଅଳ୍ପ ପାଣି ମିଶାଇଛୁ, ମାନେ ହାଫ୍ କପ୍ କେତେ, କପେ ବେସନରେ ହାଫ୍ କପ୍ କେତେ, କାହିଁକିନା ବେସନକୁ ପାଣିରେ ଅଲରେଡ଼ି ଗୋଳା ହେଇଛି। ଆଉ ଏଠି ବଢ଼ିଆ ଟେଷ୍ଟ ପାଇଁ ଏଠି 2 ଚାମଚ ଅମୁଲ ଦେଇଛି, ଯେଉଁଟାକି ମାନେ ପୁରା ଟେଷ୍ଟି ବେସନ ତରକାରୀ ହେବ। ଆପଣ ଏହାକୁ ଟ୍ରାଏ କରିବେ। ଆଉ ବାସ୍, ଏଠି ସବୁ ରେଡ଼ି ହେଇଗଲାଣି। ଆଉ ଯେଉଁ ବେସନକୁ ଗୋଳା ହେଇଥିଲା ପାଣିରେ, ପୁରା ପାଣିଆ ନୁହଁ କି ବହଳିଆ ନୁହଁ, ନର୍ମାଲ୍, ବାସ୍ ତାକୁ ଏବେ କିଛି ନାହିଁ, ଜନ୍ତିବେ ଯେପର୍ଯ୍ୟନ୍ତ କି ସେ ପୁରା ବହଳିଆ ହେଇଯାଇନି ସେ ପର୍ଯ୍ୟନ୍ତ। ଏଠି ମା ଏଠି ଜନ୍ତି ଦେଉଛନ୍ତି। ମା ନଥିଲେ ମୋତେ ମୁଁ ଜନ୍ତି ଦିଏ, ମୋତେ ବି ଆସେ, କାହିଁକିନା କରି କରି ଅଭ୍ୟାସ ହେଇଗଲାଣି ମାଆଙ୍କୁ ଦେଖି ଦେଖି। ଆଉ ଏଇଟା ବା ସହଜ ଲାଗେ ଏଇ ପ୍ରୋସେସ୍ଟା, ଯେଉଁଟାକି ପାଣିରେ ଗୋଳେଇକି ବେସନ ଜନ୍ତିବ। ବେଳେବେଳେ ତ ଆମେ ଡାଇରେକ୍ଟ ବି ଜନ୍ତୁ, ଯେମିତିକି ପାଣିରେ ଯେଉଁ ଡାଇରେକ୍ଟ ପାଣି ଦେଇକି, ଅଧିକା ପାଣି ଦେଇକି ଡାଇରେକ୍ଟ ଶୁଖିଲା ବେସନ ପକାଇ ଦେଇକି ବି ଜନ୍ତା ହୁଏ। କିନ୍ତୁ ସେଥିରେ ଟିକେ ଯେଉଁ ବିଣ୍ଡା ବିଣ୍ଡା ହେବାର ଚାନ୍ସେସ୍ ଥାଏ। ଆଉ ଏମିତି ଯଦି ଆପଣ ବେସନକୁ ଗୋଳେଇ ଦେଇକି ଜନ୍ତିବେ, ତାହେଲେ ସେ ଜମା ବିଣ୍ଡା ହେବନି, ଆପଣ ପରଫେକ୍ଟଲି ହେବ। ଯେପର୍ଯ୍ୟନ୍ତ ପୁରା ଡ୍ରାଏ ହେଇଯାଇନି, ପାଣି ସବୁ ମାନେ ଶୁଖା ହେଇଯାଇଛି, ଯେପର୍ଯ୍ୟନ୍ତ ଜନ୍ତିବେ। ଆଉ ତାପରେ କ'ଣ, ତାକୁ ଟିକେ ଏବେ ବାହାର କରିନେଇକି ପିଠା ଭଳିଆ ପୁରା ଯେତିକି ଆପଣ ଥିକନେସ୍ ଦରକାର, ମାନେ ମୋଟା ଯେତିକି ଦରକାର ସେତିକି କରିକି ଗୋଟେ ଚକୁଳି ପିଠା ଭଳିଆ କରିଦେବେ। ଯେମିତି କାଟିବେ, ପନିର ଯେମିତି ହୁଏ ସେମିତି କାଟିବା ପାଇଁ, ସେମିତି ଟାଇପ୍ର କରିନେବେ। ଏଠି ମା ତେଲ ହାତ ହେଇ ହେଇକି ତାକୁ ଟିକେ ମାନେ ଚକଡ଼ି ଦେଇକି ତାକୁ ପୁରା ଏମିତି କରିନେଉଛନ୍ତି, ଯେଉଁଟାକି ବଢ଼ିଆ ଭାବରେ ହେଇଯିବ। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମାନେ ଯେତିକି ବେସନ ପିସ୍ ବାହାରିବ ସେମିତି ଆପଣ ଅନୁମାନ କରି କାଟିବାକୁ। ତାକୁ ଥଣ୍ଡା ପାଇଁ ଛାଡ଼ିଦେବା, ଥଣ୍ଡା ହେଇଗଲା ପରେ କାଟିବା। ଏପଟେ ଯେଉଁ ଚାରି ପାଞ୍ଚଟା ଫୁଲ ଆସିଥିଲା, ମାନେ କଖାରୁ ଫୁଲ ବିଲରୁ, ତାକୁ ୱେଷ୍ଟ କରିବାନି, ତାକୁ କରିନେବା ବରା, ଯେଉଁଟାକି ଚାରି ପାଞ୍ଚଟା ହିଁ ବରା ହେବ। ଆଉ ସେଥିପାଇଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଚାରି ପାଖୁଡ଼ା ଛେଚି ନେଉଛି। ଅଳ୍ପ କ୍ୱାଣ୍ଟିଟିରେ କରିବ, ସେଇ ଜିନିଷ ବେଶୀ ଟେଷ୍ଟ ଲାଗେ। ଗୋଟେ ଗୋଟେ ଖାଇବା ପଛେ ଟେଷ୍ଟି ଲାଗେ, କାହିଁକିନା ଅବଭିୟସଲି ସବୁ ଜିନିଷ ଅଧିକା ଅଧିକା ପଡ଼ିବ। ଆଉ ଏଠି ଟିକେ ଲୁଣ ଆଉ ଟିକେ ଚାଉଳ ଗୁଣ୍ଡ। ଆଉ ଚାଉଳ ବତୁରେଇଲିନି, ଚାଉଳ ବଟା ଦେଇ କଲେ ପ୍ରକୃତରେ ଟେଷ୍ଟ ଲାଗେ, କିନ୍ତୁ ଏତିକି ଟିକେ ପାଇଁ ପୁଣି ଚାଉଳ କାହିଁ ବତୁରେଇବି? ଚାଉଳ ଗୁଣ୍ଡ ଥିଲା, ଚାଉଳ ଗୁଣ୍ଡ ଟିକେ ବା ଧାପା ବେସନ ମିଶାଇ ଦେଇଛି, ଯେଉଁଟାକି ତା'ର ବରା ହେଇଯିବ। ଲୁଣ ଟିକେ ପକାଇ ନେଇଛୁ ଆଉ କଞ୍ଚା ଲଙ୍କା ରସୁଣର ଛେଚା। ଯେଉଁଟାକି ଟେଷ୍ଟ କରେ ବରାକୁ। ଆଉ ଏପଟେ ଦେଖନ୍ତୁ, ବେସନକୁ କାଟି ଦେଉଛୁ, ଯେଉଁଟାକି ଡାଇମଣ୍ଡ ସେପ୍ରେ। ଯେଉଁ ସେପ୍ ଆପଣ ଚାହିଁବେ କରିପାରିବେ। ଏଇଟା ସୁନ୍ଦର ଦେଖାଯାଏ। ଯେମିତି ସ୍କୋୟାର କରିପାରିବେ, ନହେଲେ ଯାହା ଇଚ୍ଛା ଆପଣ ସେପ୍ ଦେଇପାରିବେ। ଆଉ ଏଠି ମସଲା ଦେଖନ୍ତୁ ରେଡ଼ି କରୁଛି। ଟମାଟୋ ଏଠି ମୁଁ କାଟି ନେଇଛି। ଏଠି ସିମ୍ପଲ୍ ଅଦା, ରସୁଣ, ପିଆଜର ବଟା ଦିଆହେବ, ଯେଉଁଠିକି ଅଳ୍ପ ଅଦା, ବହୁତ ସାରା ରସୁଣ ଏଇଠି, କାହିଁକିନା ଟେଷ୍ଟ ଲାଗେ ଟିକେ ରସୁଣ ଅଧିକା ପକାଇଲେ। ଆଉ ପିଆଜ ବି ଗୋଟେ ମିଡ଼ିୟମ୍ ସାଇଜ୍ର ଦେଇଛି। ଆଉ ବେଶୀ ମସଲା ନୁହଁ କି କମ୍ ମସଲା ନୁହଁ, କାହିଁକିନା ଓବିୟସଲି ଏଇଟା ଗୋଟେ ଛଣା ହେଇକି ହେବ ଟେଷ୍ଟି ତରକାରୀ ଗୋଟେ, ଟିକେ ଟେଷ୍ଟି କରି କଲେ ହିଁ ଭଲ ଲାଗିବ। ଏବେ ଏଠି ଭଲ କି ମସଲା ମୁଁ ରେଡ଼ି କରିନେଇଛି। ଗୋଟେ କଞ୍ଚା ଲଙ୍କା ଆଉ ଏଥିରେ ଟିକେ ଜିରା ଗୋଟେ ଚାମଚ ପକାଇ ନେବି। ମୁଁ ତ ଜିରା ଗୁଣ୍ଡ ୟୁଜ୍ କରେନି, ଗୋଟା ଜିରା ହିଁ ବଟା ୟୁଜ୍ କରେ। ଆଉ ବାସ୍ ତାକୁ ବାଟି ନେଇଥିଲି। ଆଉ ଏପଟେ ମୋର ତେଲ ବସେଇ ନେଇଛି। ତାତିଗଲା ପରେ ମୋର ବେସନକୁ ଛାଣି ନେବି। ଯଦି କମ୍ କ୍ୱାଣ୍ଟିଟିର କରିଛି, ଏମିତି ଥରେ ମାନେ 4-5 ଜଣ ଖାଇଲା ଭଳିଆ କ୍ୱାଣ୍ଟିଟି ଏଇଟା, ତେଣୁକରି ଥରେକରେ ଏଇଟା ସରିଯିବ। ଆଉ ବାସ୍ ସେପଟେ ତାକୁ ଛାଣିନେଲି, ଯେପର୍ଯ୍ୟନ୍ତ ପୁରା ଗୋଲ୍ଡେନ୍ ହେଇଯିବ ମୋର ବେସନ ସେ ପର୍ଯ୍ୟନ୍ତ ଛାଣି ନେବେ। ମାନେ ବେଶୀ ପୋଡ଼ ପୋଡ଼ କରିବେନି, ନହେଲେ ଟାଣ ହେଇଯିବ। ହେଲେ ବି ଏଇଟା ସଫ୍ଟ ରହେ ବହୁତ, କାହିଁକିନା ଭଲକି ଟିକେ ତେଲ ଦେଇ ଜନ୍ତିଥିବେ, ଯେଉଁଟାକି ବଢ଼ିଆ ସଫ୍ଟ ହୁଏ ପୁରା। ଆଉ ଏକରେ ପାଣିରେ ଫୁଟିବ, ତେଣୁ ଫୁଟିଲା ବେଳେ ବି ସେ ପୁରା ପାଣି ମାନେ ତରକାରୀ ପିଇଗଲା ପରେ ବଢ଼ିଆ ସଫ୍ଟ ହେଇଯିବ। ଏଠି ମୋର ବେସନ ରେଡ଼ି ହେଇଗଲା। ତା ଭିତରେ ଏପଟେ ମୁଁ ମସଲା କଷିବା ପାଇଁ ମୁଁ ରେଡ଼ି କରିନେଇଛି। ଏଠି କଟା ପିଆଜ କିଛି ଦେଇଛି। ତରକାରୀ ଟିକେ ଟେଷ୍ଟି କରି କରିବା, ଓବିୟସଲି ଭଲ ତରକାରୀ ଭଲ ଲାଗେ ସମସ୍ତଙ୍କୁ ଘରେ, ତେଣୁକରି ସେଇଟା ମୁଣ୍ଡରେ ଥାଏ ପାଇଁ ଟିକେ ଭଲ କି ପିଆଜ କଟା ଦେଇକି, ଟମାଟୋ କଟା ଦେଇକି ଲୁଣ ଆଡ଼୍ କରିନେଲି, କାହିଁକିନା ଲୁଣ ଆଡ଼୍ କରିଦେଲେ ଜାଣିଥିବେ ବଢ଼ିଆ ଭାବରେ ଟମାଟୋ ସିଝିଯାଏ। ଆଉ ତାପରେ ଯେଉଁ ମସଲା ବାଟିଥିଲି, ମୋର ଟେଷ୍ଟି ମସଲା ପୁରା ରେଡ଼ି ହେଇଥିଲା, ତାକୁ ଆଡ଼୍ କରିନେଲି। ତାକୁ ବଢ଼ିଆ ଭାବରେ ହଳଦୀ ଲୁଣ ପକାଇ କଷି ନେବି। ତାପରେ ମୋର ଶୁଖିଲା ମସଲା, ମସଲା ଗୁଣ୍ଡ ଆଡ଼୍ କରିବି। ମସଲା ଗୁଣ୍ଡରେ ନର୍ମାଲ୍ ମୁଁ ଧନିଆ ଗୁଣ୍ଡ, ଗରମ ମସଲା ଆଡ଼୍ କରେ ଆଉ ମିଟ୍ ମସଲା ଆଡ଼୍ କରେ। ସେଇ ସବୁ ମସଲା କଷି ହେଇଯିବ। ତାପରେ ବାସ୍ କିଛି ନାହିଁ, ଆଳୁ ଆଉ ବେସନ ପଡ଼ି ତରକାରୀ ହେବ। ସିମ୍ପଲ୍ ତରକାରୀ ଗୋଟେ, ମାନେ ଲାଗେ କି ବେସନ ତରକାରୀଟା ବହୁତ ମାନେ ନିକିମା ଇଏ, କିନ୍ତୁ କଲେ କିଛି ନୁହଁ, ଅତି ସହଜ। ଆଉ ଏଇ ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ସହଜରେ ହେଇଯିବ। ଯଦି ଭଲ ପାଉଥିବେ ଘରର ଲୋକମାନେ ସମସ୍ତେ, ତାହେଲେ ଜଲ୍ଦି ହେଇଯିବ ଆଉ ସମସ୍ତେ ଖୁସିରେ ବି ଖାଇବେ। ଖାଲି ଏଇଟା ଖାଲି ଟିକେ ତେଲରେ ଛଣା ହେବ ଯେଉଁ, ମାନେ ଟିକେ ଏଇଟା ହିଁ ଗୋଟେ ତା'ର ଡିମେରିଟ୍, ଛାଣିବାକୁ ପଡ଼ିବ। ଗୋଟେ ଗୋଟେ ଦିନ ତ ଖାଇନେବା ତେଲ ଟିକେ ଅଧିକା। ତେଣୁକରି ଏପଟେ ମୋର ମସଲା ଗୁଣ୍ଡ ସବୁ ବି ଆଡ଼୍ କରିନେଲି ଆଉ ତାକୁ କଷିବାକୁ ଛାଡ଼ିଦେଲି। ଏପଟେ ମୁଁ ରେଡ଼ି କରୁଛି ପ୍ରକୃତରେ ଡାଲି ପାଇଁ, ମାନେ ଅଦା କରୁଛି, କାହିଁକିନା ଆଜି ସାଧାରେ ଯେଉଁ ବିନା ପିଆଜର ଡାଲି କରିବି, ଟମାଟୋ, ଅଦା ଆଉ ଜିରା ଛୁଙ୍କ ଦେବି, କାହିଁକିନା ଆଜି ହଜବେଣ୍ଡଙ୍କ ଅଫିସ୍ କ୍ୟାଣ୍ଟିନ୍ରେ ମାନେ ଖାଇବା ପିଇବା ହେଉଛି। ସେଠୁ ମିକ୍ସ ଭେଜ୍ ଆଉ କ୍ଷୀରି ଆଉ ଅରୁଆ ଭାତ ସେ କହିଲେ ଖାଇବା ପାଇଁ, ତେଣୁକରି ସେଇଟାକୁ ମାନେ ଆସିବ ଘରକୁ। ସେଥିପାଇଁ ମା' କହିଲେ ଅରୁଆ ଭାତ ସହିତ ସେଇ ଡାଲିଟା ହିଁ ଭଲ ଲାଗିବ। ଆଉ ଏପଟେ ବେସନ ତରକାରୀ ତ ହେଉଛି, ତେଣୁକରି ସେଇ ଅରୁଆରେ ଜିରା ଛୁଙ୍କ ମାରିକି ଟମାଟୋ ଅଦା ଦେଇକି ଡାଲି କରିଦିଏ, ଯେଉଁଟାକି ଟେଷ୍ଟ ଲାଗେ। ଆଉ ଟିକେ ଚିନି ବି ପଡ଼ିବ ଆଉ ଭଲ ଲାଗେ ଡାଲିଟା ଖାଇବାକୁ। ତେଣୁକରି ତାକୁ ପ୍ରିପାରେସନ୍ ମୁଁ କରିନେଇଛି। ଅଦା ଟିକେ କରିନେଇଛି, ଟମାଟୋ ଚପ୍ କରିନେଇଛି, କାହିଁକିନା ଟମାଟୋ ଛୋଟିଆଟେ ହିଁ ସିଝେଇଥିଲି ମୁଁ ଡାଲିରେ। ଏଥିରେ ଟିକେ ଅଧିକା ଟମାଟୋ ଦରକାର, କାହିଁକିନା ଭଲ ଲାଗେ ଡାଲିଟା, ସାଧା ଡାଲିଟା, କିନ୍ତୁ ଟିକେ ଅଧିକା ଟମାଟୋ ପକାଇଲେ ଭଲ ଲାଗେ। ତ ସେଇ ଛୁଙ୍କ କରିବା ପାଇଁ ମୁଁ ପ୍ରିପାରେସନ୍ କରିନେଇଛି। ଏପଟେ ମୋର ମସଲା ବି ବଢ଼ିଆ ଭାବରେ କଷି ହେଇଗଲାଣି। ମୁଁ ଆଳୁ ତ ସିଝେଇ ନେଇଥିଲି, ତେଣୁକରି ବାସ୍ ତାକୁ ଆଳୁ ଆଡ଼୍ କରିନେବି, ସିଝା ଆଳୁ। ଆଉ ଆପଣ ଚାହିଁଲେ ଆଳୁକୁ ଭାଜିକି ବି ମାନେ ପକାଇ ପାରିବେ, କିନ୍ତୁ ଅଲରେଡ଼ି ତ ତେଲ ଏତେ ଖିଆ ହେଉଛି, ଆଉ ତେଲ ଖିଆ ହେଇପାରିବନି। ସେଥିପାଇଁ ମୁଁ ସିମ୍ପଲ୍ ସିଝା ଆଳୁ ହିଁ ନେବି, ତାକୁ ଚପ୍ କରିକି ରଖିଦେଇଛି। ଏପଟେ ମୁଁ ଜିରା ଆଉ ଅଦା ପକାଇ ନେଲି, କଞ୍ଚା ଲଙ୍କା ଗୋଟେ, ଯେଉଁଟାକି ତେଲରେ ଆଉ ଟମାଟୋ ପକାଇକି କଷିକି ମୋର ଡାଲି ଛୁଙ୍କ ରେଡ଼ି ହେଇଯିବ। ଆଉ ଟିକେ ଚିନି ଆଡ଼୍ କରିବି କହୁଥିଲି, ହାଫ୍ ଚାମଚ ଚିନି ଆଡ଼୍ କଲି। ମିଠା ଡାଲି ହୁଏ ଏଇଟା, ଯେଉଁଟାକି ଅରୁଆ ଭାତ ସହିତ ଭଲ ଲାଗେ ଖାଇବାକୁ, ମାନେ ଆମ ଘରେ ସବୁ ଭଲ ପାଆନ୍ତି, ତେଣୁକରି ଏମିତି ହିଁ କରିନେଇଥିଲି। ଆଉ ବାସ୍ ଏପଟେ ଡାଲି ଛୁଙ୍କ ମୋର ରେଡ଼ି ହେଇଗଲା। ଲାଷ୍ଟକୁ ଖାଲି ଗୋଟେ ଆଇଟମ୍ ଅଛି, ଯେଉଁଟାକି ଶାଗ ଭାଜିବି। ମିଶାମିଶି ଶାଗ ପ୍ରକୃତରେ ଭଲ ଲାଗେ ଖାଇବାକୁ। ପୁଣି ବାଡ଼ି ଶାଗ ସବୁ ତୋଳା ହେଇକି ବିଲରୁ ଆସିଛି ଆମ ଫାର୍ମରୁ ନା, ଦୁଇ ବୋଉ ଯାକ ଯାଇଥିଲେ, ତେଣୁକରି ଶାଗ ସବୁ ବହୁତ ସାରା ଆଣିଛନ୍ତି। ସବୁ ପ୍ରକାର ପରିବା ମାନେ ଆଣିଥିଲେ। ବଡ଼ ବାବା ବଡ଼ ଶ୍ୱଶୁରଙ୍କ ଘରୁ ତାଙ୍କ ଘରକୁ ପଠେଇଲୁ, ଆଉ କିଛି ଲକ୍ଷ୍ମୀ ଆଣ୍ଟିକୁ ଦେଇଛୁ, ସିଏ ବି ନେଇକି ଯିବ ଘରକୁ। ଆଉ ବାସ୍ ସବୁ ପରିବା ଫ୍ରିଜରେ କିଛି ପଶିଯାଇଛି ଆଉ କିଛି ବାହାରେ ଅଛି, କାହିଁକିନା ଫ୍ରେଶ୍ ପରିବା ବାହାରେ ରଖି ଖାଇବାର ମଜା ହିଁ ଅଲଗା। ଆଉ ବାସ୍ ଏପଟେ ମୁଁ ଆଳୁ ଦେଇ କଷି ନେଇଥିଲି। ଆଉ ତାପରେ କଷି ହେଇଗଲା ପରେ ମୁଁ ମୋର ପାଣି ଆଡ଼୍ କରିନେଲି। ବେସନ ତରକାରୀ ଜାଣିଥିବେ, ମାନେ ପାଣି ସାଙ୍ଗେ ସାଙ୍ଗେ ପିଇଯିବ। ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଉଛନ୍ତି ତ ଠିକ୍ ଅଛି, ଯଦି ଲେଟ୍ରେ ଖାଇବେ ତାହେଲେ ପରେ ଆପଣଙ୍କୁ ଉଷୁମ ପାଣି ଦେବାକୁ ହିଁ ପଡ଼ିବ, ପୁରା ପିଇକି ଯାଉ ଭଳିଆ ହେଇଯାଏ। ଆଉ ମୁଁ ତ ଜାଣିଛି, ହେଲେ ବି ଅଧିକା ପାଣି ରଖିଥିଲି, ହେଲେ ବି ମୁଁ ଜାଣିଛି ଲାଷ୍ଟକୁ ମୋତେ ଖାଇଲା ବେଳକୁ ସେ ହାଫ୍ ଏନ୍ ଆୱାର୍ ଭିତରେ ହିଁ ସବୁ ପାଣି ଟାଣି ନିଏ। ତେଣୁକରି ମୋତେ ପାଣି ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଉଷୁମ ପାଣିରେ ଲୁଣ ପକାଇକି ଫୁଟେଇ ନେଇକି ଆଡ଼୍ କରିନିଏ ଆଉ ଗରମ କରିଦିଏ ତରକାରୀକି। ତେଣୁକରି ଏଠି ମୋର ପାଣି ମାନେ ଝୋଳ ଫୁଟିଗଲା ପରେ, 2-3 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ବେସନକୁ ଆଡ଼୍ କରିଛି। ଆଉ ବେସନକୁ ଆଡ଼୍ କଲାର 2 ମିନିଟ୍ ପରେ ହିଁ ବନ୍ଦ କରିଦେବି, କାହିଁକିନା ସାଙ୍ଗେ ସାଙ୍ଗେ ସେ ହିଁ ସଫ୍ଟ ହେଇଯିବ, ପାଣି ପିଇଯିବ। ଆଉ ବାସ୍ ଏମିତି ସିମ୍ପଲ୍ ତରକାରୀ। ଆଉ ମୁଁ କଷିଲା ବେଳେ ମସଲାରେ ଟିକେ ସ୍ଲାଇଟ୍ ସବୁବେଳେ ଚିନି ଦିଏ, କାହିଁକିନା ମୋତେ ଲାଗେ କି ଟେଷ୍ଟ ଲାଗେ। ଆଉ ବାସ୍ ଲାଷ୍ଟକୁ ଧନିଆ ପତ୍ର ପକାଇଦେଲି, ମୋର ତରକାରୀ ରେଡ଼ି ହେଇଗଲା। ବେସନ ତରକାରୀ ମାନେ ସୁପର ଟେଷ୍ଟି ହେଇଥିଲା, ସମସ୍ତେ କହିଲେ ଭଲ ଲାଗୁଛି ବୋଲି। ସିମ୍ପଲ୍ ପ୍ରୋସେସ୍, ଟିକେ ମନ ଧ୍ୟାନ କରି ଖୁସିରେ ରାନ୍ଧିଲେ ସବୁ ଜିନିଷ ଭଲ ଲାଗିବ। ଆଉ ଲାଷ୍ଟକୁ ମୋର ମିଶାମିଶି ଶାଗ, ଯେଉଁଟାକି ବହୁତ କ୍ୱାଣ୍ଟିଟିର ହେଇଥିଲା, ତା ଦେହରୁ ମୁଠାଏ ମୁଁ କାଢ଼ିକି ରଖିଦେଲି। ମୋ କରେଇ ଫୁଲ୍ ହେଇ ବାହାରିଗଲା, ତେଣୁକରି ମୁଠାଏ ରଖିଦେଲି। ମୁଁ କହିଲି କାଲି ପଛେ କରିନେବା। ଆଉ ଏତେ ସାରା କ୍ୱାଣ୍ଟିଟିର କଲେ ଟେଷ୍ଟ ପ୍ରକୃତରେ ଭଲ ଲାଗିବନି। ଓବିୟସ୍ ସବୁ ଜିନିଷ ସେଇଆ। ଆଉ ସେ କିନ୍ତୁ ବାଛୁ ବାଛୁ ଅଧିକା ହେଇଯାଇଥିଲା। ପୁଣି ଭାବିଥିଲୁ କଟାରୁ ହିଁ ରଖିନେବା ମୁଠାଏ, ଯେଉଁଟାକି ନେକ୍ସଟ ଡେରେ ଆମେ କରିନେବା। ଆଉ ଏପଟେ ମୁଁ ପିଆଜ ଛୁଙ୍କ କରିଦେଇଥିଲି, ଲାଷ୍ଟକୁ ମୋର ନଡ଼ିଆ ପକାଇ ଭାଜି ନେଇଥିଲି। ଲାଷ୍ଟକୁ ମୋର ମେନ୍ ଆଇଟମ୍ ରହିଯାଇଛି, ଯେଉଁଟାକି ଅଳ୍ପ ଟିକେ କଖାରୁ ଫୁଲ, ତାକୁ ବରା କରିନେବା। ସେଇଟା ବି ସିମ୍ପଲ୍, ସବୁ ତ ଗୋଳା ହେଇ ରେଡ଼ି ଥୁଆ ହେଇଛି। ବାସ୍ ତାର ଚାରୋଟି ହିଁ ବରା ହେଲା, ଯେଉଁଟା ହଜବେଣ୍ଡଙ୍କ ଫେଭରେଟ୍। ସିଏ ଆଉ ବାପା ଏଇ 2 ଜଣ ହିଁ ଖାଇବେ। ଆଉ ବାସ୍ ରେଡ଼ି ହେଇଗଲା ଆମର ମୋର ଲଞ୍ଚ। ସେପଟେ ଶାଗ ଭଜା ବି ରେଡ଼ି। ଏପଟେ ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ସିମ୍ ସିମ୍ କରି ଭାଜି କରିବେ, କଡ଼କଡ଼ ବରା ହେବ ଆଉ ଟେଷ୍ଟ ବି ଲାଗିବ। ଆଉ ସେଥିରେ ସବୁ ଜିନିଷ ପଡ଼ିଛି, ଯେଉଁଟାକି ଟେଷ୍ଟ ଓବିୟସଲି କରିବ ହିଁ କରିବ। ଆଉ କଖାରୁ ଫୁଲ ବରା ଗୋଟା ବରା ବି ହୁଏ, କିନ୍ତୁ ଆମ ଘରେ ପ୍ରାୟ ଏମିତି ଚୁନ ଚୁନ ହେଇ କାଟିକି କଖାରୁ ଫୁଲକୁ ତା ଦେହରେ ସବୁ ଏମିତି ଅଦା ରସୁଣ ପେଷ୍ଟ ଗୋଳେଇକି, ଧନିଆ ପତ୍ର କଞ୍ଚା ଲଙ୍କା ଗୋଳେଇକି ବରା ହୁଏ, ଯେଉଁଟାକି ସମସ୍ତେ ଖାଆନ୍ତି, ଭଲ ପାଆନ୍ତି। ଏମିତି କଟା ବରା ଗୋଟା ବରା ଅପେକ୍ଷା ଏଇଟା ହିଁ ଭଲ ପାଆନ୍ତି ବେଶୀ। ଆଉ ତାପରେ କ'ଣ, ସେପଟେ ମୋର ରୋଷେଇ ସରିଗଲା, ମୁଁ ସାଇଡ଼୍ କରିନେଲି। ମୋର ଭାତ ଟିକେ ଲାଷ୍ଟକୁ ହୁଏ, ମାନେ ଟାଇମ୍ ଲାଗେ। ବାସ୍ ଭାତ ହେବା ଭିତରେ ମୁଁ ସବୁ ଏପଟ ଗ୍ୟାସ୍ଟାକୁ ପୁରା ଭଲ ଭାବରେ କ୍ଲିନ୍ କରିନେଲି। ଏମିତି ହିଁ ହେଇକି ଆମର ଲଞ୍ଚ ଟାଇମ୍ ସରିଯାଇଥିଲା। ପରେ ମୋର କାମ ଥାଏ, ଯେଉଁଟାକି ଆଗ ହମା ପାଇଁ ବାଢ଼ିନିଏ, ମାନେ ଗାଈ ପାଇଁ। ଗାଈକୁ ଦେଇଦେଇ ଆସି କେଉଁଦିନ କେମିତି ବାପା ଯଦି ପଳେଇ ଆସିଥିବେ, ବାପା ଆଉ ଲଭିତକୁ ବାଢ଼ିନିଏ, ନହେଲେ ପ୍ରାୟ ଆଗ ଲଭିତ ହିଁ ଖାଇନିଏ, କାହିଁକିନା ତାକୁ ଖାଇବାକୁ ଟିକେ ଟାଇମ୍ ଲାଗିବ ଏକରେ, ଦୁଇରେ ଛୁଆ ଖାଇଦେଲେ ଗୋଟେ ବଡ଼ କାମ ଘରର ସରିଯାଏ। ସେଥିପାଇଁ ତାକୁ ଲଭିତକୁ ଦେଇଦିଏ ଆଗ ଖାଇବା। ତାପରେ ବାପା ଆଉ ହଜବେଣ୍ଡ ଆସିଲେ ସେମାନେ ବସିଯାଆନ୍ତି, ଲାଷ୍ଟକୁ ମାଆଙ୍କ ମୋର ଖାଇନେଉ। ଏମିତି ଆମେ ସବୁବେଳେ ଲଞ୍ଚ ସାଙ୍ଗ ହେଇ ବସି ଖାଇବାକୁ ସମସ୍ତେ ପ୍ରିଫର୍ କରୁ। ବେଳେବେଳେ ସମସ୍ତେ ବି ବସିଯାଉ, ମାନେ ବାପାଙ୍କୁ ବାଢ଼ି ଦେଇକି, ହଜବେଣ୍ଡକୁ ଦେଇ ଦେଇକି ମାଆଙ୍କ ମୋର ବି ବସିଯାଉ ଡାଇନିଂ ଟେବୁଲ୍ ଉପରେ। ସମସ୍ତେ ସାଙ୍ଗ ହେଇ ବସିକି ମାନେ କଥା ହେଇ ଖାଇଲେ ତା'ର ମଜା ହିଁ ଅଲଗା। ଆଉ ଆମେ ସମସ୍ତେ ହିଁ ଭଲ ପାଉ କି ମିଶିକି ଖାଇବା। ରାତିରେ ଡିନର୍ଟା ବି ସମସ୍ତେ 4 ଜଣ ଯାକ ବସିକି ଖାଉ। ଆଉ ଲଭିତର ବି ଅଭ୍ୟାସ ହେଇଗଲାଣି, ସେ ବି ଏବେ ଖୋଜୁଛି, ମାମା ସାଙ୍ଗ ହେଇ ଖାଇବା, ରୁହ, ୱେଟ୍ କର, ମୋତେ କାହିଁ ଆଗ ଦେଇ ଦେଉଛ? ଆଉ ବାସ୍ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ଆଜିର ବ୍ରେକଫାଷ୍ଟ ଲଞ୍ଚ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ କ୍ୟାଣ୍ଟିନ୍ରୁ ଆସିଥିଲା କ'ଣ ଦେଖାଇ ଦେଉଛି। ଆସିଥିଲା ମିକ୍ସଚର୍, ତା ସହିତ କ୍ଷୀରି ଆଉ ହଜବେଣ୍ଡ ପାଇଁ ଅରୁଆ ଭାତ। ବାସ୍ ତାଙ୍କମାନେ ସବୁ ବାଢ଼ି ଦେଇଥିଲି, ସେ ସବୁ ଖୁସିରେ ଖାଇଥିଲେ ଆଜିର ଲଞ୍ଚ। ବାସ୍ ଏଇଠି ରଖୁଛି, ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।